ଚାଲି ଆସ ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ତାଙ୍କ ପ୍ରାଣ। ଆସ ପ୍ରିୟ ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତାଦଳ ହେବା ପୂର୍ବରୁ ଆମେ ଜଙ୍ଗଲ ପାର ହେଇ ଯାଇଥିବା, ନହେଲେ ଜଙ୍ଗଲ ମଧ୍ୟରେ ନିଶ୍ଚୟ କିଛି ଘଟିବ ବିପଦ। ମତେ ବାଧ୍ୟ କରାଇଲେଣି ପ୍ରଭୁ। ଆସନ୍ତୁ ପ୍ରଭୁ, ଏଇ ତଳେ ତଳେ କିଛି ସମୟ କରିବ ବିଶ୍ରାମ। ଆରେ ଆସନ୍ତୁ। ତେବେ ଆସ ପ୍ରିୟ, କିଛି ସମୟ କରକ ବିଶ୍ରାମ। ତେବେ ଚାଲନ୍ତୁ।
ଅସୁର କନ୍ଧୁ ଭାଇ ବହୁତ ଦିନରୁ ପଡି ରହିଛି ସେ କୁମର ଅଭିଶାପରେ। ହଁ ପ୍ରିୟ, ବର୍ତ୍ତମାନ ଶରୀରରେ ନାହିଁ କିଛି ଜ୍ଞାନ, ଦେଖିଲେ ନର ଦେହ ଖାଦ୍ୟରେ ଆସୁଛି ଦୌଡ଼ି। କିଛି ଚିନ୍ତା କରିବେ ଲକ୍ଷ୍ମଣ, ଆସୁଛି ରାକ୍ଷସ, କରୁ ରଣସଂହାର ବର, ନିଶ୍ଚୟ କାରଣ ହୋଇବ ନିଧନ।
ଦେଉରିଆ ମନ୍ତ୍ରୀ ଭୁବନ ବିଜୟୀ ପରଶୁରାମଙ୍କ ଦର୍ପଣ କରିଥିଲେ ଆଜି ପୁଣି ଶାନ୍ତ ଶୀତଳ ଲକ୍ଷ୍ମଣ ତୁମେ ମତେ ବଞ୍ଚା ସୌମିତ୍ରୀ ଏ ଦହିକୁ ଧରିଲା ବେଳେ ସତ ଯେମିତି ସାରା ବ୍ରହ୍ମାଣ୍ଡକୁ ତଳି ଧରିଲା ପରି ମନ ହୁଏ। ନା ନା ଏ ଦହିକୁ ମୁଁ ଛାଡ଼ିବି ନାହିଁ। ଏଇ ଯିବି ଉଡ଼ି ଆକାଶ ମାର୍ଗରେ ଆଉ ଡେରି କରିବି ନାହିଁ। ନା ତମେ ତାକୁ ଛାଡ଼ି ଦିଅ ରାକେଶ ମୋ ସ୍ୱାମୀ ସୌମିତ୍ରୀକୁ ଛାଡ଼ି ଦିଅ
ପ୍ରଭୁ